ପୁରୁଷ ବନ୍ଧୁ ସହ ଝଗଡ଼ା ପାଇଁ ରାତି ଅଧରେ ଘରୁ ବିଦା କରିଦେଲେ ଘର ମାଲିକ ଜିନିଷପତ୍ର ସହ ରସୁଲଗଡ଼ ଛକରେ ରାତି ପ୍ରାୟ ଏଗାରଟା ବେଳେ ରାସ୍ତା ଉପରେ ବସି ରହିଲେ ଯୁବତୀ ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ଯୁବତୀ ନୟାପଲ୍ଲୀରେ ରହି ଏକ ଘରୋଇ ସଂସ୍ଥାରେ ଚାକିରୀ କରୁଥିଲେ ନିଜର ପୁରୁଣା ସାଙ୍ଗଙ୍କ ସହ ଫୋନରେ କଥା ହେବା ପରେ ତାଙ୍କର ପୁରୁଷ ବନ୍ଧୁ ଜୀବନଜ୍ୟୋତି ଚୌଧୁରୀଙ୍କ ସହ ଝଗଡ଼ା ହୋଇଥିଲା ଫଳରେ ଜୀବନ ଯୁବତୀଙ୍କ ମୋବାଇଲ ଭାଙ୍ଗିବା ସହ ପାଞ୍ଚ ହଜାର ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି ଏହାପରେ ଯୁବତୀ ଜଣକ ଭଡ଼ା ରହୁଥିବା ଘରେ ପଶି ତାଙ୍କ ପୁରୁଷ ବନ୍ଧୁ ମାରପିଟ୍ କରିବା ପରେ ଘର ମାଲିକ ଯୁବତୀଙ୍କୁ ବାହାର କରିଦେଇଥିଲେ ରାତି ଅଧରେ ନିଜ ଜିନିଷପତ୍ର ସହିତ ରାସ୍ତା ଉପରେ ଯୁବତୀ ଜଣକ ଛିଡ଼ା ହେବା ପରେ ପିସିଆର୍ ଭ୍ୟାନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି